ସମସ୍ତଙ୍କୁ ମୋର ଶୁଭ ସକାଳର ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ତୁମର ଆଉ ଗୋଟିଏ ନୂତନ କବିତା ପଢ଼ିବା, ଯାହାର ନାଁ ହେଉଛି ପ୍ରଭାତ ଅବକାଶ। ପିଲାମାନେ, ଆମେ ଜାଣିଛେ ନା ପ୍ରଭାତର ଅର୍ଥ ହେଲା ସକାଳ, ଅବକାଶ ହେଲା ବିଶ୍ରାମ ନେବା। ନା ସକାଳେ କିଛି ସମୟ ବିଶ୍ରାମ ନେବା, ତାର ଅର୍ଥ ହେଲା ପ୍ରଭାତ ଅବକାଶ। ହେଲା, ବୁଝିପାରିଲ ନା? ସକାଳ ସମୟର ବିଶ୍ରାମକୁ ଆମେ କହିବା ପ୍ରଭାତ ଅବକାଶ। ପ୍ରଭାତ ହେଲା ସକାଳ, ଅବକାଶ ହେଲା ବିଶ୍ରାମ। ହେଲା, ତେବେ ମାନେ ଏଇ କବିତାଟି ଆମେ ପଢ଼ିବା ପୂର୍ବରୁ ଆମେ ଏଠାରେ କବିଙ୍କ ବିଷୟରେ ଆମେ ସମ୍ୟକ ଭାବରେ ଟିକେ ଆଲୋଚନା କରିବା, ତାଙ୍କର ବିଷୟରେ ଆମେ ଟିକେ ଜାଣିବା। ତେବେ କବି ବନମାଳୀ ଦାସ, ଯିଏକି ନା ଜଣେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି, ତାଙ୍କୁ ମଧ୍ୟ ଆମେ କହିବା, ଯାହାଙ୍କର ଜନ୍ମ ହୋଇଥିଲା 1934 ମସିହା ଏବଂ 1980 ମସିହା ତାଙ୍କ ସେ ମୃତ୍ୟୁବରଣ କରିଥିଲେ। ନା ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ମଧ୍ୟ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ଅନେକ କବିତା ସେ ଲେଖିଛନ୍ତି। ନା କୃଷ୍ଣଙ୍କ ବିଷୟରେ ସେ ମଧ୍ୟ ଅନେକ ଗୁଡ଼ିଏ କବିତା ମଧ୍ୟ ସେ ରଚନା କରିଛନ୍ତି। ତେବେ କୃଷ୍ଣଙ୍କୁ ନେଇ ବିଭିନ୍ନ କବିତା ରଚନା କଲେ। ତାପରେ ତାଙ୍କର କବିତା ଗୁଡ଼ିକ ସରଳ ଏବଂ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତାଙ୍କର ଯେତେକ ଗୁଡ଼ିଏ କବିତା ଅଛି ତାକୁ ଏକତ୍ର କରି ଗୋଟେ ଦିଆଯାଇଛି ବନମାଳୀ ପଦ୍ୟାବଳୀ। ସେ ତାଙ୍କର କବିତା ରଚନା କରାଯାଇଛି ବନମାଳୀ ପଦ୍ୟାବଳୀ। ଏହି କବିତାରେ ତାଙ୍କର ସମସ୍ତ କବିତା ଗୁଡ଼ିକୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ନା ଏହି ପ୍ରଭାତ ଅବକାଶରେ କବି ବନମାଳୀ ଦାସ ନା କ'ଣ ଶ୍ରୀକୃଷ୍ଣ ଏବଂ ଯଶୋଦା ମଧ୍ୟରେ ଥିବା ତାଙ୍କର ଭଲ ପାଇବା ସ୍ନେହ ଏକୁ ବର୍ଣ୍ଣନା କରିବାକୁ ଯାଇ ସେଠାରେ କବିତାଟିକୁ ବର୍ଣ୍ଣନା କରିଛନ୍ତି। ନା ଆଲୋଚ୍ୟ ପ୍ରଭାତ ଅବକାଶ କବିତାଟିରେ ବନମାଳୀଙ୍କର କ'ଣ ଏହି ଶ୍ରୀକୃଷ୍ଣଙ୍କ ପ୍ରତି ଥିବା କ'ଣ ନା ଏଥିରେ ଶ୍ରୀକୃଷ୍ଣଙ୍କର ଶୟନରତ ଥିବା ବା ନିଦ୍ରାରତ ଥିବା ଶ୍ରୀକୃଷ୍ଣଙ୍କର ନିଦ୍ରା ଭଙ୍ଗ ନିମିତ୍ତ ମାତା ଯଶୋଦା ବା ଜନନୀ ଯଶୋଦା ସ୍ନେହଶ୍ରଦ୍ଧାପୂର୍ଣ୍ଣ ବାଣୀରେ ତାଙ୍କୁ ସମ୍ବର୍ଦ୍ଧନା କରି ବା ସମାହାର ଦେଖାଇବାକୁ ଯାଇଛନ୍ତି। ଶ୍ରୀକୃଷ୍ଣଙ୍କର ନିଦ୍ରା ଭଙ୍ଗ ବା ତାଙ୍କର ଶୟନରେ ବା ନିଦ୍ରାରେ ଭଙ୍ଗ ହୋଇଛି ହେବା ଫଳରେ ବିଳମ୍ବ ହେବା କାରଣ ଏଠାରେ ବର୍ଣ୍ଣନା କରାଯାଇଛି। ନା ଯେତେବେଳେ ଶ୍ରୀକୃଷ୍ଣ ସକାଳ ସମୟର ସୂର୍ଯ୍ୟ ଉଦୟ କରିଯାଇଛନ୍ତି, ସକାଳରେ କାଉ କୋଇଲି ଆଜି ଗଛରେ ରାବ ଦେଇଛନ୍ତି, କୁକୁଡ଼ା ରାବ ଦେଇଛି, ଏହି ସମୟରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଇବାକୁ ଯାଇଛନ୍ତି ଏବଂ ତାଙ୍କର ନିଦ୍ରାକୁ ଭଙ୍ଗ କରିଛନ୍ତି। ଏଠାରେ ଏହି ସମ୍ପୂର୍ଣ୍ଣ ଭାବରେ ଏକ ମା'ର ସ୍ନେହପୂର୍ଣ୍ଣ କିପରିକି ବାତ୍ସଲ୍ୟ ମମତା ରହିଛି, ଏଠାରେ କବି ବନମାଳୀ ଦାସ ଏକ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି ବା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆମେ ଏହି କବିତାଟିକୁ ଭଲ ଭାବରେ ପଢ଼ିବା ଆମେ ଜାଣିପାରିବା। ତେବେ ଏ କବିତାଟିକୁ ଆମେ ଏବେ ଭଲ ଭାବରେ ପଢ଼ିବା ଏବଂ ଆଲୋଚନା କରିବା। ଏବେ ପିଲାମାନେ ଆସ ଆମେ ପ୍ରଭାତ ଅବକାଶର ପ୍ରଥମ ପଦକୁ ପଢ଼ିବା। ଉଠ ନିଶି ପାହିଲାଏ ଥର ହେ ବଂଶୀଧର, ଉଠ ନିଶି ପାହିଲାଏ ଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ଉଠ ନିଶି ପାହିଲାଏ ଥର, ହେ ବଂଶୀଧର, ଉଠ ନିଶି ପାହିଲାଏ ଥର। ତେବେ ପିଲାମାନେ ଏଠାରେ ପ୍ରଥମ ପଦରେ କୁହାଗଲା ନା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ତାଙ୍କର ନିଦ୍ରା ଭଙ୍ଗ କରିବାକୁ ଯାଇ ବର୍ଣ୍ଣନା କରିଛନ୍ତି କ'ଣ? ଉଠ ନିଶି ପାହିଲା ଥର। ନିଶି ଅର୍ଥ ପିଲା ହେଲେ
ନା ପିଲାମାନେ ନିଶିର ଅର୍ଥ ହେଲା କ'ଣ ନା ରାତି ନା କ'ଣ ଅଛି ଉଠ ନିଶି ପାହିଲା ପାହିଲା ଅର୍ଥ ରାତି ପାହିଗଲା ଏଥର ଉଠ ହେ ବଂଶୀଧର ହେ ଶ୍ରୀକୃଷ୍ଣ ଏବେ ରାତି ପାଇଗଲାଣି ତୁମେ ଉଠି ପଡ଼। ବଂଶୀଧର ପିଲାମାନେ କ'ଣ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ବଂଶୀଧର କାରଣ ସେ ତାଙ୍କ ସବୁବେଳେ ବଂଶୀ ଧରିଥାନ୍ତି ବଂଶୀ ବୁଝି ଆମେ ଜାଣିଛେ ନା ସେଥିପାଇଁ ତାଙ୍କୁ ମଧ୍ୟ ବଂଶୀଧର କୁହାଯାଇଥାଏ। ମନ୍ଦିରେ ଡାକିଲେ ଶୁକ ଶୁକ ହେଲା ଶୁଆ ତାପରେ ବୃକ୍ଷରେ ରାବିଲେ କାକ କାକ ହେଲା ପିଲାମାନେ କ'ଣ କୋଇଲି ଆଉ ପିକ ହେଲା କ'ଣ କାକ ହେଲା କାଉ ପିକ ହେଲା କୋଇଲି। ତାହେଲେ ମନ୍ଦିରରେ କ'ଣ ହେଲା ନା ଶୁଆମାନେ ଡାକିଲେଣି ଆଉ ବୃକ୍ଷରେ କାଉମାନେ ମଧ୍ୟ କା କା କରିକି ରାବ ଦେଲେଣି ଆଉ କୋଇଲି ମଧ୍ୟ ତା'ର କୁହୁ କୁହୁ ଶବ୍ଦ କଲାଣି ଆଉ କୁକୁଟ ଡାକିଲେ ପରଖର ହେ କୁକୁଟ ହେଲା କୁକୁଡ଼ା କୁକୁଡ଼ା କ'ଣ କଲାଣି ପରଖର ହେଲା ବହୁତ ଜୋରସୋରରେ ସିଏ ମଧ୍ୟ ତା'ର କ'ଣ ରାବ ଦେଲାଣି ନା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଇବାକୁ ଯାଇ ଏଠାରେ କହିଛନ୍ତି ହେ ଶ୍ରୀକୃଷ୍ଣ ହେ ବଂଶୀଧର ତୁମେ ଉଠିଯାଅ କାରଣ ରାତି ପାହିଗଲାଣି। ଆଉ କ'ଣ ନା ମନ୍ଦିରର ପାର୍ଶ୍ୱରେ କ'ଣ ଶୁକ ବା ଶୁଆ ରାବ ଦେଲାଣି ବୃକ୍ଷରେ କାଉମାନେ ଡାକ ଛାଡ଼ିଲେଣି ଆଉ ପିକମାନେ କୋଇଲିମାନେ ମଧ୍ୟ କୁହୁ କୁହୁ ରାବ ଦେଲେଣି ଆଉ କୁକୁଡ଼ାମାନେ ଭାରି ଜୋରରେ ସକାଳୁ ଚିଲେଇଲେଣି ତୁମେ ଏହା ହେଉଛି କ'ଣ ସକାଳ ହେଲେ ଯେତେବେଳେ ଏଇମାନେ ପକ୍ଷୀମାନେ ରାବ ଦେଇଥାନ୍ତି ଆମେ ଜାଣିଛେ ନା ଏହା ହେଲା ସକାଳ ପାଇଗଲାଣି ତୁମେ ଆଉ ଡେରି କରନି ଜଲ୍ଦି ଜଲ୍ଦି ଉଠି ପଡ଼। ଏବେ ଯିବା ଆମେ ପରବର୍ତ୍ତୀ ପଦ ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳି ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳି ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସନୀର ହେ ବଂଶୀଧର ଉଠ ନିଶି ପାହିଲା ଏଥର ହେ ବଂଶୀଧର ଉଠ ନିଶି ପାହିଲା ଏଥର। ନା ଡାକେ ଯଶୋବନ୍ତୀ ଭାଳି ଯଶୋବନ୍ତୀ ହେଲା ମା ଯଶୋଦା ମା ଯଶୋଦା କ'ଣ କରନ୍ତି ଡାକିଛନ୍ତି କିଭଳି ଭାଳି ହେଲା ଚିନ୍ତା କରି ସେ ଚିନ୍ତା କରି ଡାକିଛନ୍ତି କାହାକୁ ଉଠ ମୋର ବନମାଳି ବନମାଳି ହେଲା ପିଲାମାନେ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ହେଉଛି କ'ଣ ବନମାଳି ନା ମା ଯଶୋଦା ଚିନ୍ତାରେ କ'ଣ କରିଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଉଠ ମୋର ବନମାଳି ଶ୍ରୀମୁଖ ଦେବୀ ପଖାଳି ତେବେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ହେ ବନମାଳି ହେ ଶ୍ରୀକୃଷ୍ଣ ତୁମେ ଉଠି ପଡ଼ ଶ୍ରୀମୁଖ ଦେବୀ ପଖାଳି ଶ୍ରୀମୁଖ ପିଲାମାନେ ମୁହଁ ପଖାଳି ହେଲା ଧୋଇଦେବି ତୁମର ମୁଖକୁ ତୁମର ସେଇ ସୁନ୍ଦର ମୁଖକୁ ମୁଁ ଧୋଇଦେବି କେମିତି ନା ଝରିରେ ରଖିଛି ବାସନୀ ରହେ ଝରି ହେଲା ଆମର ଗୋଟେ ପାତ୍ର ଜଳ ରଖିବା ପାତ୍ର ସେଟା ଝରି ଗୋଟେ ଲମ୍ବାଳିଆ ହେଇକି ସେଟା ଗୋଟେ ପାତ୍ର ନା ସେ ପାତ୍ରରେ କ'ଣ କରିଛି ମୁଁ ନା ତୁମ ପାଇଁ କ'ଣ ବାସନୀର ବାସ ହେଲା ବାସ୍ନା ଯୁକ୍ତ ନୀର ହେଲା ଜଳ ବାସ୍ନାଯୁକ୍ତ ଜଳ ମୁଁ ଝରିରେ ରଖିଛି ତୁମ ମୁହଁକୁ ସେଥିରେ କ'ଣ ମୁଁ ଧୋଇଦେବି କିଏ ମା ଯଶୋଦା ଶ୍ରୀକୃଷ୍ଣଙ୍କ ମୁହଁକୁ ଧୋଇଦେବେ ବୋଲି କହିଛନ୍ତି କେଉଁଥିରେ ନା ବାସ୍ନାଯୁକ୍ତ ଜଳରେ ତାଙ୍କ ମୁହଁକୁ ଧୋଇଦେବେ ବୋଲି କହିଛନ୍ତି। ଏବେ ଆସ ଆମେ ପରବର୍ତ୍ତୀ ପଦକୁ ଯିବା ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର ଉଠ ନିଶି ପାହିଲା ଏଥର ହେ ବଂଶୀଧର ଉଠ ନିଶି ପାହିଲା ଏଥର। ତେବେ ମା ଯଶୋଦା ଆଉ କ'ଣ କହିଛନ୍ତି ନା ଅମୃତ ପାଣି କଦଳୀ ତାଙ୍କ ପାଇଁ ପାଣି ଅମୃତ ଆଉ ପାଣି କଦଳୀ ମଧ୍ୟ ସାଇତି ରଖିଛନ୍ତି ତତ୍ ସହିତ ଲବଣୀ ସଙ୍ଗତେ ଗୋଳି ଲବଣୀ ହେଲା ଲହୁଣୀ ସଙ୍ଗରେ ସେ ଗୋଳି କ'ଣ ରଖିଛନ୍ତି ଆଉ ଅଧାମ ଗୋଟିକା ପୁଳି ପିଲାମାନେ ଅଧାମ ଅର୍ଥ ହେଲା ରାବିଡ଼ି
ଆଉ ଗୋଟିକା ହେଲା ପେଡ଼ା, ପୁଳି ହେଲା ସରପୁଳି। ଏଇ ଅଧାମ, ଗୋଟିକା ଆଉ ପୁଳି ଏଗୁଡ଼ିକ ହେଉଛି କ'ଣ ଦୁଗ୍ଧ ଜାତୀୟ ବା କ୍ଷୀର ଜାତୀୟ ସବୁ ଗୋଟିଏ ଗୋଟିଏ ଜିନିଷ। ସବୁ ଆମେ ଜାଣିଛେ ସବୁ କେଉଁଥିରୁ ସୃଷ୍ଟି, ନା ସବୁ କ୍ଷୀରରୁ ସୃଷ୍ଟି ସବୁ। ତେବେ ଏଇସବୁ ଅଧାମ, ଗୋଟିକା ଆଉ ପୁଳିକୁ ମା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ଖାଇବା ପାଇଁ କ'ଣ ସାଇତି କରି ରଖିଛନ୍ତି। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ, ତାଙ୍କୁ ଆଉ କ'ଣ ଏଇସବୁ ଯେଉଁ ଜିନିଷକୁ ସମସ୍ତଙ୍କୁ ଆନନ୍ଦ ମୁଖରେ ଭୁଞ୍ଜାଇବି ହେଲା ଖୁଆଇବି। ତତେ ଏଇ ସମସ୍ତ ପଦାର୍ଥ, ଦହି ଜାତୀୟ ପଦାର୍ଥକୁ ତତେ ମୁଁ ଖୁଆଇବି। ସେଥିପାଇଁ ତୋ ପାଇଁ ବହୁତ ଆନନ୍ଦରେ ମୁଁ ରଖିଛି କ'ଣ, ନା କ୍ଷୀର, କଦଳୀ, ଲବଣୀ, ଅଧାମ, ଗୋଟିକା, ପୁଳି ଏ ସମସ୍ତ ଯାହା ସବୁ ଅଛି ସେ ଆନନ୍ଦରେ ଖୁଆଇବେ ବୋଲି ମା ଶ୍ରୀକୃଷ୍ଣ ଚିନ୍ତା କରିଛନ୍ତି, ଆଉ ତାଙ୍କୁ ସେଥିପାଇଁ ଉଠାଇଛନ୍ତି। ତେବେ ଆମେ ପରବର୍ତ୍ତୀ ପଦକୁ ଯିବା। ଏବେ ଆମେ ଯିବା ପରବର୍ତ୍ତୀ ପଦକୁ। ଉଠ ରାମ ବାସୁଦେବ, ଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତେବେ ଉଠ ରାମ ବାସୁଦେବ, ପିଲାମାନେ ଏଠାରେ ବାସୁଦେବ ହେଉଛି ମଧ୍ୟ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଏଠାରେ ମା ଯଶୋଦା କହିଛନ୍ତି, ହେ ଶ୍ରୀକୃଷ୍ଣ ତୁମେ ଉଠିଯାଅ। ତାପରେ ଗୋଷ୍ଠେ ଉଛୁର ହେବ, ଗୋଷ୍ଠେ ହେଲା ଗାଈ ଗୋଠ, ଗାଈ ନେଇକି ବା ଗାଈ ଚରିବାକୁ ଯିବାରେ ତୁମର ବିଳମ୍ବ ହେବ, ଉଛୁର ହେଲା ବିଳମ୍ବ ହୋଇଯିବ। ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ହେଲା ପିଲାଙ୍କର ଭାତ, ଦହି ହେଲା ଦଧି ଅନ୍ନ ହେଲା ଦହି ଭାତରେ ତୁମେ ସାଙ୍ଗରେ ନେଇକରି ଯିବ। ନଦୀ କୂଳେ କରିବ ଆହାର, ଆଉ ନଦୀ କୂଳରେ ଆହାର ହେଲା ଖାଇବା, ଭୋଜନ କରିବ। କେଉଁଠାରେ, ନା ନଦୀ କୂଳେ ତୁମେ ନେଇ ଏଇ ଦଧି ଅନ୍ନକୁ ଦହି ଭାତକୁ ତୁମେ ଆହାର କରିବ, ଭୋଜନ କରିବ। ତେବେ ପିଲାମାନେ ନା ମା ଯଶୋଦା କ'ଣ କହିଛନ୍ତି, ନା ହେ ବାସୁଦେବ, ହେ ଶ୍ରୀକୃଷ୍ଣ, ନା ବାସୁଦେବଙ୍କର ପୁତ୍ର ହେଇଥିବାରୁ ବାସୁଦେବ କୁହାଗଲା ତାଙ୍କୁ। ସେଥିପାଇଁ ହେ ତୁମେ ତୁମର ଗାଈ ଚରେଇକି ଯିବା ପାଇଁ ତୁମର ବିଳମ୍ବ ହେଉଛି, ସେଥିପାଇଁ ତୁମେ ଜଲ୍ଦି ଉଠି ପଡ଼। ଆଉ ଗଲାବେଳେ କ'ଣ କରିବ, ନା ଦହି ଭାତ ବା ଦହି ଅନ୍ନକୁ ତୁମ ସାଙ୍ଗରେ ନେବ, ଯାହାକି ତୁମେ ନଦୀ କୂଳେ କ'ଣ କରିବ, ଭୋଜନ କରିବ ବା ଖାଇବ। ଏବେ ଆମେ ଯିବା ପରବର୍ତ୍ତୀ ପଦକୁ। ବାଛୁରୀ ଚରାଇ ଯାଇ, କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ ବାଛୁରୀ ଚରାଇ ଯାଇ, ତାହେଲେ କିଏ ବାଛୁରୀ ଚରାଇ ଯାଇ, ନା ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଦିନ ସକାଳ ସେ କୁଆଡ଼େ ଯାଆନ୍ତି, ନା ବାଛୁରୀ ଚରାଇବାକୁ ଯାଇଥାନ୍ତି। ତାହେଲେ ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇଁ, ତୁ କାଲି ଯେଉଁ ବାଛୁରୀ ଚରାଇବାକୁ ଯାଇଥିଲୁ ସେଥିରେ ଚଲା ପଥରେ ବା ତୋତେ ତୋ ପାଦରେ କିଛି ପୀଡ଼ା ବା ଯନ୍ତ୍ରଣା ଜାତ ହୋଇଛି, ଅଳସରେ ଅଛୁ ଶୋଇ, ସେ କ'ଣ ସେ ପୀଡ଼ା ପାଇ ତୁ କ'ଣ ଶୋଇଯାଇଛୁ କି? ଅଶକତ ହୁଏ ଶରୀର, ଅଶକତ ହେଲା ତୋ ଶରୀର କ'ଣ ବହୁତ ଯନ୍ତ୍ରଣା ଭୋଗ କରୁଥିବ, ବହୁତ ଦୁର୍ବଳ ଅନୁଭୂତ କରୁଥିବ, ତୋ ଶରୀର ବହୁତ କଷ୍ଟ ଅନୁଭବ କରୁଥିବ। ମା ଯଶୋଦା ନା ଶ୍ରୀକୃଷ୍ଣଙ୍କର ଯେଉଁ କାଲିର ଆସିବାରେ ବା କାଲିର ଚଲାପଥରେ ତା ଶରୀରରେ କାଳେ କେଉଁ ପୀଡ଼ା ଲାଗିଥିବ, ଏଇ କଥା ସେ ଚିନ୍ତା କରିଛନ୍ତି। ସିଂହଦ୍ୱାରେ ଗୋପସୁତ, ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ନା ପିଲାମାନେ ନା ସିଂହଦ୍ୱାରେ ଗୋପସୁତ, ସିଂହଦ୍ୱାରେ ଗୋପସୁତ ହେଲେ ବେଲେ ଗୋପାଳ ବାଳକମାନେ ହେଲା। ନା ସିଂହଦ୍ୱାରରେ ଗୋପାଳ ବାଳକମାନେ କ'ଣ କରନ୍ତି, ଡାକନ୍ତି ଉଠ ଅଚ୍ୟୁତ। ସେମାନେ ଡାକନ୍ତି, କ'ଣ ଡାକନ୍ତି, ଉଠ ଉଠି ପଡ଼। ଅଚ୍ୟୁତ ହେଲା ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାମ ହେଲା ଅଚ୍ୟୁତ ହେଲା ପିଲାମାନେ। ତେବେ ସିଂହଦ୍ୱାରରେ ଗଉଡ଼ ପିଲାମାନେ ବା ଗୋପାଳ ବାଳକମାନେ
ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ନାମରେ ଡାକ ପକାଇଥାନ୍ତି। ଆଉ କୁହନ୍ତି କ'ଣ, କେତେ ନିଦ୍ରା ଯାଉତୁ ତ, ତୁ ଆଉ କେତେ ସମୟ ଶୟନ କରିବୁ ବା କେତେ ସମୟ ଶୋଇବୁ, ଆକାଶେ ଉଦୟ ଦିନ କର। ହେ ତାହେଲେ ଆକାଶ ଉଦୟ, ଆକାଶରେ କ'ଣ ହେଲାଣି, ଉଦୟ ହେଲାଣି, ଦିନକର ହେଲା ଦିନର କର, ଦିନରେ ଯେ କିରଣ ଦିଏ ସୂର୍ଯ୍ୟ, ତେଣୁ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି କ'ଣ, ଦିନକର। ତେବେ ପିଲାମାନେ ନା ଆକାଶରେ ସୂର୍ଯ୍ୟଙ୍କର ଉଦୟ ହେଲାଣି, ତୁ ସେଥିପାଇଁ ଆଉ କେତେ ବିଳମ୍ବ କରୁଛୁ, ତୁ ଉଠିଯା, ତୁ ଆଉ ବିଳମ୍ବ କରିନାହିଁ, ଜଲ୍ଦି ଜଲ୍ଦି ଉଠିଯା, ଶୀଘ୍ର ଉଠିଯା। ତେବେ ଆମେ ଶେଷ ପଦକୁ ଦେଖିବା, ଯିବା ଏବେ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳି ଚରଣେ କିଙ୍କର, ଏ ବଂଶୀଧର, ଉଠନି ସିପାହୀ ଲାଏ ଥର, ଏ ବଂଶୀଧର, ଉଠନି ସିପାହୀ ଲାଏ ଥର। ଉଠ ପ୍ରଭୁ ଚକ୍ରଧର, ଚକ୍ରଧର ଅର୍ଥାତ୍ ଇଏ ଚକ୍ରଧର ମଧ୍ୟ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ, କାରଣ ସେ ହାତରେ ତାଙ୍କର ଆଙ୍ଗୁଠିରେ ଚକ୍ର ଧାରଣ କରିଥାନ୍ତି, ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚକ୍ରଧର କୁହାଯାଏ, ତାଙ୍କୁ ବଂଶୀଧର କୁହାଯାଏ, ଚକ୍ରଧର କୁହାଯାଏ, ଆଉ ଅଚ୍ୟୁତକୁ ମଧ୍ୟ କୁହାଗଲା ହେଲା। ତେବେ ଉଠ ପ୍ରଭୁ ଚକ୍ରଧର, ହେ ପ୍ରଭୁ ଶ୍ରୀକୃଷ୍ଣ ତୁମେ ଉଠିଯାଅ, ଯିବାକୁ ହେବ ଉଛୁର, ତୁମକୁ କ'ଣ ବନକୁ ଗମନ କର, ତାହେଲେ ବନକୁ ବା ବଣକୁ ଯିବାରେ ତୁମର ବିଳମ୍ବ ହେଉଛି, ସେଥିପାଇଁ ତୁମେ ବହୁତ ଜଲ୍ଦି ଉଠିଯାଅ ହେଲା। ଏଇ କଥା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାହେଲେ ଶ୍ରୀକୃଷ୍ଣ ଅତି ଶୀଘ୍ର ଉଠ, ବନକୁ ଯିବାରେ ତୁମର କ'ଣ ଆଜି କାହିଁ ବହୁତ ବିଳମ୍ବ ହେଉଛି। ବନମାଳି ଚରଣେ କିଙ୍କର, ପିଲାବେଳେ ବନମାଳି ଅର୍ଥ ହେଲା କିଏ, ନା ବନମାଳି ଦାସ, ବନମାଳି ଏଠାରେ କବି। ବନମାଳି ଚରଣେ, ଚରଣ ହେଲା ପାଦ ତଳେ, କିଙ୍କର ହେଲା ଦାସ, ନା ସେ ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ତଳେ ବା ଚରଣରେ ବନମାଳି ନିଜକୁ ତାଙ୍କର ଦାସ ବା ଚାକର ସଦୃଶ୍ୟ ତୁଳନା କରିଛନ୍ତି। ସେ ସଦାସର୍ବଦା ଶ୍ରୀକୃଷ୍ଣଙ୍କର ପାଦରେ ବା ଚରଣ ତଳେ ସେ ସର୍ବଦା ନିଜକୁ ଏକ ଦାସର ପରିଚୟ ଦେଇଛନ୍ତି। ତୁମର ଚରଣରେ ବନମାଳି ଆଜି କ'ଣ ଚାକର ବା ଦାସ ସଦୃଶ୍ୟ। ନା ଏହି କବିତାଟି ଅତ୍ୟନ୍ତ ମନମୁଗ୍ଧକର, ଏକ ମାତା ଏବଂ ତା'ର ପୁତ୍ର ପ୍ରତି ଥିବା ସ୍ନେହ ମମତା ଏଇଠାରେ ବହୁତ ଭାବରେ ଆମର ପ୍ରକାଶ ପାଇଛି। ତେବେ ପିଲାମାନେ ଏହି କବିତାଟି ତୁମେ ଭଲ ଭାବରେ ପଢ଼ିବ ଏବଂ ଏହାର ପ୍ରଶ୍ନ ଉତ୍ତରକୁ ନିଜେ କରି ଖାତାରେ କରିଦେବ। ଯଦି କିଛି ଅସୁବିଧା ହେଲା ପଚାରିବ।